ହ୍ୟାଲୋ, ହାଇ, ନମସ୍କାର। ମୁଁ ମିନୁ, ଆପଣମାନଙ୍କୁ welcome କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ସକାଳେ ମୁଁ ଆଗେ ଗାଧୋଇ ପାଧୋଇ ସାରିକି ଛାତ ଉପରେ ଯାଇକି ଲୁଗା ଶୁଖେଇ ଦେଇଥିଲି। ଯେତେ ବନ୍ୟା, ବାତ୍ୟା, ଝଡ଼ ବର୍ଷା ହେଇଯାଏ ବରଂ ବାପ ଛୁଆଙ୍କର ଲୁଗା ନ କାଚିଲେ ଦିନଟି ଭଲରେ ଯିବନି। ଲୁଗା ଶୁଖେଇ ସାରିକି ଆସିକି ଆଗେ ଠାକୁରଙ୍କର ପୂଜା କରିଦେଇଥିଲି। ଶୀତ ଦିନ ସିନା ଫୁଲ ଫୁଟେନି, କିନ୍ତୁ ଖରା ଦିନ ହେଲାଣି ଟିକେ ମେଞ୍ଚେ ମେଞ୍ଚେ ଫୁଲ ଫୁଟୁଛି। ତାପରେ ସିଧା ଚାଲିନି ରୋଷେଇ ଘରକୁ ରୋଷେଇ କରିବା ପାଇଁ। କାଲି ରାତିରୁ ମୋ ପେଟଟା ଟିକେ ଖରାପ ଥିଲା। ସେନାକି ରାତିରେ କିଛି ନ ଖାଇକି ଶୋଇ ପଡ଼ିଥିଲି। ସକାଳୁ ଉଠିଲାକୁ ଭାରି ଜୋରେ ଭୋକ ଲାଗିଲାଣି, କ'ଣ ଖାଇମି ବୋଲି ଜାଣିପାରିନଥିଲି। ସେନାକି ସକାଳୁ ଟିକେ ଲୁଣ ଚିନି ପାଣି କରିକି ଆଗେ ପିଇ ଦେଇଥିଲି ତାକୁ। ମୋର ଟିକେ ଏସିଡ଼ିଟି ପ୍ରୋବ୍ଲେମ୍ ଅଛି। ମୋତେ ଜଣେ କହିଥିଲେ କି ଯଦି ଏସିଡ଼ିଟି ପ୍ରୋବ୍ଲେମ୍ ହେଉଛି, ତାହେଲେ ରୁଟି କଲାବେଳକୁ ଗରମ ପାଣିରେ ଅଟା ଦଳିବ, ତାହେଲେ ଆଉ ଏସିଡ଼ିଟି କେବେ ବି ହେବନି। ସେ ନେଇକି ସବୁଦିନ ମୁଁ ଗରମ ପାଣି କରିକି ଅଟା ଦଳିଥାଏ। ଆଜି ବି ମୁଁ ଆସିକି ଆଗେ ଗ୍ୟାସ୍ର ପାଣି ଗରମ କରିଦେଇଥିଲି। ଯେହେତୁ ଗରମ ପାଣି ହେଇଥିବ, ଖାଲି ହାତରେ ଦଳି ହେବନି ବୋଲିକି ଗୋଟେ ଚାମଚ ସାହାଯ୍ୟରେ ଅଟା କାଢ଼ି ଆଣିକି ସେଥିରେ ଲୁଣ ପକାଇ ଦେଇକି ତାକୁ ଗୋଳେଇ ଦେଇଥିଲି। ଏବେ ଆମର ଗରମ ପାଣି ରେଡ଼ି ହେଇଗଲା। ତାପରେ ମୁଁ ଗରମ ପାଣି ସହିତ ଦେଇକି ଭଲକିନା ଗୋଳେଇ ଦେଇଥିଲି ଆଉ କିଛି ସମୟ ପାଇଁ ତାକୁ ଥଣ୍ଡା ବୋଲି ଛାଡ଼ି ଦେଇଥିଲି। ସେ ଥଣ୍ଡା ହେବା ଭିତରେ ମୁଁ ଯାଇକି ପରିବା ଗୁଡ଼ା ସବୁ ସଜାଡ଼ୁଥିଲି। ବାପା ଆଜି ସକାଳୁ ବଜାର ଯାଇକି ମେଞ୍ଚେ ପରିବା ଘରକୁ ଆଣିଥିଲେ। ମୁଁ ସବୁ ପରିବା ଗୁଡ଼ାକୁ ବାହାର କରୁଥିଲି, କ'ଣ ରନ୍ଧା ହେବ ବୋଲି ବାଛୁଥିଲି ବସି। ତାଙ୍କର କାକୁଡ଼ିଟା ପସନ୍ଦ ବୋଲି ସେ ଆଗେ କାକୁଡ଼ିଟାକୁ ଘରକୁ ଆଣିଛନ୍ତି। ତାପରେ ମୁଁ ରାନ୍ଧିବା ପାଇଁ ପରିବା ନେଇଯାଇକି ବାକି ତକ ପରିବାକୁ ଡଲା ରଖିଦେଇଥିଲି। ତାପରେ ଦିଦି ତାଙ୍କର ବସିକି ସବୁ ପରିବା ଗୁଡ଼ାକୁ କାଟିତେ ଲାଗିଗଲେ। କିଛି ସମୟ ହେଇଗଲାଣି, ଏପଟେ ମୋର ଅଟାଟା ବି ଥଣ୍ଡା ହେଇଗଲାଣି। ତାପରେ ମୁଁ ହାତରେ ଭଲକିନା ତାକୁ ଦଳି ଦେଇଥିଲି। ତାକୁ ଦଳିକି ଭଲକିନା ପ୍ଲେନ୍ କରିସାରିଲା ପରେ ତାପରେ ମୁଁ ରୁଟି ବେଲୁଥିଲି। ମୁଁ ଏପଟେ ରୁଟି ବେଲୁଥିଲି ବୋଲିକି ଦିଦି ତାଙ୍କ ସେପଟେ ରୁଟି ସେକୁଥିଲେ। ଦେଖନ୍ତୁ, ମୁଁ କେତେ ସୁନ୍ଦର ପୁରା ଗୋଲ ଗୋଲ ରୁଟି କରିଦେଇଛି। ଯଦି ଆପଣମାନଙ୍କର ବି ଏସିଡ଼ିଟି ହେଉଛି, ତାହେଲେ ଗରମ ପାଣିରେ ଏମିତି ଅଟା ଦଳିକି ରୁଟି କରନ୍ତୁ। ଦେଖିବେ, ଖାଇବା ପାଇଁ ବି ବହୁତ ନରମ ଲାଗିବ ଆଉ ଏସିଡ଼ିଟି ବି ଆପଣଙ୍କୁ ହେବନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ କରିବେ।